ଓମ୍ ଶାନ୍ତି। 4 ଜାନୁଆରୀ 2026ର ଅବ୍ୟକ୍ତ ମୁରଲୀ, ପୁନରାବୃତ୍ତି 30 ନଭେମ୍ବର 2008। ଅବ୍ୟକ୍ତ ମୁରଲୀର ସାରାଂଶ ଅଛି, ଫୁଲ୍ ଷ୍ଟପ୍ ଲଗାଇ ସମ୍ପୂର୍ଣ୍ଣ ପବିତ୍ରତାର ଧାରଣା କରି ମାନସିକ ସେବାର ସକାଶ ଦ୍ୱାରା ସୁଖ ଶାନ୍ତିର ଆଞ୍ଜୁଳି ଦେବାର ସେବା କର। ଫୁଲ୍ ଷ୍ଟପ୍ ଲଗାଇ ସମ୍ପୂର୍ଣ୍ଣ ପବିତ୍ରତାର ଧାରଣା କରି ମାନସିକ ସେବାର ସକାଶ ଦ୍ୱାରା ସୁଖ ଶାନ୍ତିର ଆଞ୍ଜୁଳି ଦେବାର ସେବା କର। ଆଜି ବାପ୍ ଦାଦା ଚାରିଆଡ଼ର ମହାନ ପିଲାମାନଙ୍କୁ ଦେଖୁଛନ୍ତି। ତେବେ ତୁମେମାନେ କ'ଣ ମହାନତା କରି ଦେଖାଇଛ? ଯାହାକୁ ଦୁନିଆ ଅସମ୍ଭବ ବୋଲି କହୁଛି, ତାକୁ ସହଜରେ ସମ୍ଭବ କରି ଦେଖାଇଛ। ତାହା ହେଲା ପବିତ୍ରତାର ବ୍ରତ। ତୁମେ ସମସ୍ତେ ପବିତ୍ରତାର ବ୍ରତ ଧାରଣ କରିଛ ନା? ବାପ୍ ଦାଦାଙ୍କ ସହିତ ଦୃଢ଼ ପରିବର୍ତ୍ତନର ବ୍ରତ ଅର୍ଥାତ୍ ପ୍ରତିଜ୍ଞା କରିଛ। ତେବେ ବ୍ରତ ଧାରଣ କରିବା ଅର୍ଥ ନିଜର ବୃତ୍ତିର ପରିବର୍ତ୍ତନ କରିବା। କ'ଣ ତୁମେମାନେ ବୃତ୍ତିର ପରିବର୍ତ୍ତନ କରିଛ ତ? ସଂକଳ୍ପ କରିଛ, ଆମେ ସବୁ ଭାଇ ଭାଇ ଅଟୁ। ଏହିଭଳି ବୃତ୍ତିର ପରିବର୍ତ୍ତନ କରିବା ପାଇଁ ଭକ୍ତିମାର୍ଗରେ ମଧ୍ୟ କେତେ ପ୍ରକାରର ବ୍ରତ କରୁଛନ୍ତି। କିନ୍ତୁ ତୁମେମାନେ ତ ବାବାଙ୍କ ସହିତ ଦୃଢ଼ ସଂକଳ୍ପ କରିଛ। କାହିଁକିନା ବ୍ରାହ୍ମଣ ଜୀବନର ମୂଳଦୁଆ ହେଲା ପବିତ୍ରତା ଏବଂ ପବିତ୍ରତା ଦ୍ୱାରା ହିଁ ପରମାତ୍ମ ସ୍ନେହ ଏବଂ ସର୍ବ ପରମାତ୍ମ ପ୍ରାପ୍ତିଗୁଡ଼ିକ ମଧ୍ୟ ମିଳୁଛି। ଦୁନିଆରେ ମହାତ୍ମାମାନେ ଯାହାକୁ କଠିନ ମନେ କରୁଛନ୍ତି, ଅସମ୍ଭବ ମନେ କରୁଛନ୍ତି, କିନ୍ତୁ ତୁମେମାନେ ସେହି ପବିତ୍ରତାକୁ ନିଜର ସ୍ୱଧର୍ମ ବୋଲି ଭାବୁଛ। ବାପଦାଦା ଦେଖୁଛନ୍ତି, କେତେଜଣ ଭଲ ଭଲ ସନ୍ତାନ ଅଛନ୍ତି, ଯେଉଁମାନେ କି ସଂକଳ୍ପ କରିଛନ୍ତି ଏବଂ ନିଜର ଦୃଢ଼ ସଂକଳ୍ପ ଦ୍ୱାରା ବାସ୍ତବିକ ରୂପରେ ପରିବର୍ତ୍ତନ ଦେଖାଉଛନ୍ତି। ଚାରିଆଡ଼ର ଏହିଭଳି ମହାନ ପିଲାମାନଙ୍କୁ ବାପଦାଦା ବହୁତ ବହୁତ ଆନ୍ତରିକ ଆଶୀର୍ବାଦ ଦେଉଛନ୍ତି। ତୁମେମାନେ ମଧ୍ୟ ମନ, ବଚନ, କର୍ମ ତଥା ନିଜର ଦୃଷ୍ଟି, ବୃତ୍ତି ଦ୍ୱାରା ପବିତ୍ରତାର ଅନୁଭବ କରୁଛ ନା? ପବିତ୍ରତାର ବୃତ୍ତିର ଅର୍ଥ ହେଲା ପ୍ରତ୍ୟେକ ଆତ୍ମା ପ୍ରତି ଶୁଭ ଭାବନା, ଶୁଭ କାମନା। ଦୃଷ୍ଟି ଦ୍ୱାରା ପ୍ରତ୍ୟେକ ଆତ୍ମାକୁ ଆତ୍ମିକ ସ୍ୱରୂପରେ ଦେଖିବା ଏବଂ ନିଜକୁ ମଧ୍ୟ ସର୍ବଦା ଆତ୍ମିକ ସ୍ୱରୂପରେ ସହଜରେ ଅନୁଭବ କରିବା। ତେଣୁ ବ୍ରାହ୍ମଣ ଜୀବନର ମହତ୍ତ୍ୱ ହେଲା ମନ, ବଚନ, କର୍ମର ପବିତ୍ରତା। ଯଦି ପବିତ୍ରତା ନାହିଁ, ତେବେ ବ୍ରାହ୍ମଣ ଜୀବନର ଯେଉଁ ଗାୟନ ରହିଛି, ସର୍ବଦା ପବିତ୍ରତାର ବଳ ଦ୍ୱାରା ନିଜେ ମଧ୍ୟ ନିଜକୁ ଆଶୀର୍ବାଦ ଦେଇଥାନ୍ତି। ତେବେ କ'ଣ ଆଶୀର୍ବାଦ ଦେଇଥାନ୍ତି? ପବିତ୍ରତା ଦ୍ୱାରା ସର୍ବଦା ନିଜକୁ ମଧ୍ୟ ଖୁସି ଅନୁଭବ କରିଥାନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ଖୁସି ଦେଇଥାନ୍ତି। ଏହାଦ୍ୱାରା ପବିତ୍ର ଆତ୍ମାକୁ ତିନୋଟି ବିଶେଷ ବରଦାନ ମିଳିଥାଏ। ଗୋଟିଏ ହେଲା ନିଜେ ନିଜକୁ ବରଦାନ ଦିଅନ୍ତି, ଯାହାଦ୍ୱାରା ସହଜରେ ବାବାଙ୍କର ପ୍ରିୟପାତ୍ର ହୋଇଯାଆନ୍ତି। ଦ୍ୱିତୀୟରେ ବରଦାତା ବାବାଙ୍କର ନିକଟତମ ଏବଂ ପ୍ରିୟତମ ସନ୍ତାନ ହୋଇଯାଆନ୍ତି। ସେଥିପାଇଁ ବାବାଙ୍କର ଆଶୀର୍ବାଦ ସ୍ୱତଃ ପ୍ରାପ୍ତ ହୋଇଥାଏ ଏବଂ ସର୍ବଦା ପ୍ରାପ୍ତ ହୋଇଥାଏ। ତୃତୀୟରେ ବ୍ରାହ୍ମଣ ପରିବାରରେ ଯେଉଁମାନେ ବି ବିଶେଷ ନିମିତ୍ତ ଅଛନ୍ତି, ସେମାନଙ୍କ ଦ୍ୱାରା ମଧ୍ୟ ଆଶୀର୍ବାଦ ମିଳି ଚାଲିଥାଏ। ଏହି ତିନି ପ୍ରକାରର ଆଶୀର୍ବାଦ ଆଧାରରେ ସେ ସର୍ବଦା ଉଡ଼ୁଥାଏ ଏବଂ ଉଡ଼ାଉଥାଏ। ତେଣୁ ତୁମେମାନେ ମଧ୍ୟ ନିଜେ ନିଜକୁ ପଚାର, ନିଜକୁ ଚେକ୍ କର ଯେ ପବିତ୍ରତାର ବଳ ଏବଂ ଫଳ ସଦା ସର୍ବଦା ଅନୁଭବ କରୁଛି ତ? ସଦା ସର୍ବଦା ଦିଲ୍ ଭିତରେ ରୁହାନି ଫଲକ ଅର୍ଥାତ୍ ଆତ୍ମିକ ନିଶା ରହୁଛି ତ? କେବେ କେବେ କେହି କେହି ପିଲା ଯେତେବେଳେ ଅମୃତ ବେଳାରେ ମିଳନ କରିଥାନ୍ତି, ଆତ୍ମିକ ବାର୍ତ୍ତାଳାପ କରିଥାନ୍ତି, ଜାଣିଛ କ'ଣ କହିଥାନ୍ତି? ପବିତ୍ରତା ଦ୍ୱାରା ଯେଉଁ ଅତୀନ୍ଦ୍ରିୟ ସୁଖ ରୂପୀ ଫଳ ମିଳୁଛି, ତାହା ସର୍ବଦା ରହୁନାହିଁ। କେବେ ରହୁଛି, କେବେ ରହୁନାହିଁ। କାହିଁକିନା ପବିତ୍ରତାର ଫଳ ହିଁ ଅତୀନ୍ଦ୍ରିୟ ସୁଖ ଅଟେ। ତେଣୁ ନିଜକୁ ପଚାର, ମୁଁ କିଏ? ସଦା ସର୍ବଦା ଅତୀନ୍ଦ୍ରିୟ ସୁଖର ଅନୁଭୂତିରେ ରହୁଛି ନା କେବେ କେବେ ରହୁଛି? ନିଜକୁ କ'ଣ ବୋଲାଉଛ? ସମସ୍ତେ ଯେତେବେଳେ ନିଜର ନାମ ଲେଖୁଛ, ସେତେବେଳେ କ'ଣ ଲେଖୁଛ? ବି.କେ. ଅମୁକ, ବି.କେ. ଅମୁକ ଏବଂ ନିଜକୁ ମାଷ୍ଟର ସର୍ବଶକ୍ତିବାନ ବୋଲି କହୁଛ। ତେବେ ସମସ୍ତେ ମାଷ୍ଟର ସର୍ବଶକ୍ତିବାନ ଅଟ ନା? ଯେଉଁମାନେ ଭାବୁଛନ୍ତି ଆମେ ମାଷ୍ଟର ସର୍ବଶକ୍ତିବାନ ଅଟୁ ଏବଂ ସଦା ଅଟୁ, କେବେ କେବେ ନୁହେଁ, ସେମାନେ ହାତ ଉଠାଅ। ସଦା ତ? ଦେଖ, ଚିନ୍ତା କର, ସଦା ଅଟ ତ? ଡବଲ ବିଦେଶୀମାନେ ହାତ ଉଠାଉ ନାହାନ୍ତି। ଅଳ୍ପ ପିଲା ହାତ ଉଠାଉଛନ୍ତି। ଟିଚରମାନେ ହାତ ଉଠାଅ। ସଦା ଅଟ ତ? ଖାଲିଠାରେ ଉଠାଅ ନାହିଁ। ଯେଉଁମାନେ ସଦାବାଲା ଅଟ, ସେହିମାନେ ହିଁ ହାତ ଉଠାଅ। ବହୁତ ଅଳ୍ପ ଅଛନ୍ତି। ପାଣ୍ଡବମାନେ ଉଠାଅ, ପଛବାଲା ହାତ ଉଠାଅ। ବହୁତ କମ୍ ଅଛନ୍ତି। ସାରା ସଭା ହାତ ଉଠାଉ ନାହାନ୍ତି। ଆଚ୍ଛା, ଯଦି ମାଷ୍ଟର ସର୍ବଶକ୍ତିବାନ ଅଟ, ତେବେ ସେତେବେଳେ ଶକ୍ତି କୁଆଡ଼େ ଚାଲିଯାଉଛି? ମାଷ୍ଟର ଅଟ ନା? ଏହାର ଅର୍ଥ ହେଲା ମାଷ୍ଟର ତ ପିତାଠାରୁ ମଧ୍ୟ ଉଚ୍ଚ ଅଟେ। ତେଣୁ ଚେକ୍ କର, ନିଶ୍ଚିତ ଭାବରେ ପବିତ୍ରତାର ମୂଳଦୁଆରେ କିଛି ଦୁର୍ବଳତା ଅଛି। ତେବେ କେଉଁ ଦୁର୍ବଳତା ରହିଛି? ମନରେ ଅର୍ଥାତ୍ ସଂକଳ୍ପରେ ଦୁର୍ବଳତା ରହିଛି ନା ବାଣୀରେ ଦୁର୍ବଳତା ଅଛି ନା କର୍ମରେ ଦୁର୍ବଳତା ଅଛି ନା ସ୍ୱପ୍ନରେ ମଧ୍ୟ ଦୁର୍ବଳତା ଅଛି? କାହିଁକି ନା ପବିତ୍ର ଆତ୍ମାର ମନ, ବଚନ, କର୍ମ, ସମ୍ବନ୍ଧ, ସମ୍ପର୍କ ଏବଂ ସ୍ୱପ୍ନ ସ୍ୱତଃ ହିଁ ଶକ୍ତିଶାଳୀ ହୋଇଥାଏ। ଯେହେତୁ ଅପବିତ୍ର ବୃତ୍ତିକୁ ପରିବର୍ତ୍ତନ କରିବାର ବ୍ରତ ଧାରଣ କରି ନେଇଛ, ତେବେ ପୁଣି କେବେ କେବେ କାହିଁକି? ସମୟକୁ ମଧ୍ୟ ଦେଖୁଛ, ସମୟର ଡାକରା, ଭକ୍ତମାନଙ୍କର ଡାକରା, ଆତ୍ମାମାନଙ୍କର ଡାକରାକୁ ମଧ୍ୟ ଶୁଣୁଛ ଏବଂ ଅଚାନକର ପାଠ ତ ସମସ୍ତଙ୍କର ପକ୍କା ଅଟେ। ତେଣୁ ମୂଳଦୁଆର ଦୁର୍ବଳତା ଅର୍ଥାତ୍ ପବିତ୍ରତାରେ ଦୁର୍ବଳତା। ଯଦି ବାଣୀରେ ମଧ୍ୟ ଶୁଭ ଭାବନା, ଶୁଭ କାମନା ନାହିଁ, ପବିତ୍ରତାର ବିପରୀତ ଅଟେ, ତେବେ ବି ସମ୍ପୂର୍ଣ୍ଣ ପବିତ୍ରତାର ଫଳସ୍ୱରୂପ ଅତୀନ୍ଦ୍ରିୟ ସୁଖର ଅନୁଭବ ହୋଇପାରିବ ନାହିଁ। କାହିଁକି ନା ବ୍ରାହ୍ମଣ ଜୀବନର ଲକ୍ଷ୍ୟ ହିଁ ହେଉଛି ଅସମ୍ଭବକୁ ସମ୍ଭବ କରିବା। ସେଥିରେ ଯେତିକି ସେତିକି ଶବ୍ଦର ସ୍ଥାନ ନାହିଁ, ଯେତିକି ଆବଶ୍ୟକ ସେତିକି ନାହିଁ। ତେଣୁ କାଲି ଅମୃତ ବେଳାରେ ସମସ୍ତେ ବିଶେଷ ଭାବରେ ନିଜକୁ ଚେକ୍ କରିବ। ଅନ୍ୟ କାହା କଥା ଚିନ୍ତା କରିବ ନାହିଁ କି ଅନ୍ୟ କାହାକୁ ଦେଖିବ ନାହିଁ, କିନ୍ତୁ ନିଜକୁ ଚେକ୍ କରିବ ଯେ କେତେ ପ୍ରତିଶତ ମାତ୍ରାରେ ମୁଁ ପବିତ୍ରତାର ବ୍ରତକୁ ପାଳନ କରୁଛି। ସେଥିରେ ଚାରୋଟି କଥାକୁ ଚେକ୍ କରିବ। ପ୍ରଥମେ ବୃତ୍ତି, ଦ୍ୱିତୀୟରେ ସମ୍ବନ୍ଧ ସମ୍ପର୍କରେ ଶୁଭ ଭାବନା, ଶୁଭ କାମନା, ଇଏ ତ ଏହିଭଳି ହିଁ ଅଟେ ନା ବରଂ ସେହିଭଳି ଆତ୍ମା ପ୍ରତି ମଧ୍ୟ ଶୁଭ ଭାବନା। ଯେହେତୁ ତୁମେମାନେ ନିଜକୁ ବିଶ୍ୱ ପରିବର୍ତ୍ତକ ବୋଲି ମାନି ନେଇଛ, କ'ଣ ସମସ୍ତେ ଅଟ ତ? ନିଜକୁ ବିଶ୍ୱ ପରିବର୍ତ୍ତକ ଭାବୁଛ ତ? ହାତ ଉଠାଅ। ଏଥିରେ ତ ବହୁତ ଭଲ ହାତ ଉଠାଉଛ, ଅଭିନନ୍ଦନ। କିନ୍ତୁ ବାପ ଦାଦା ତୁମ ସମସ୍ତଙ୍କୁ ଗୋଟିଏ ପ୍ରଶ୍ନ ପଚାରୁଛନ୍ତି। କ'ଣ ପଚାରିବୁ ତ? ଯେହେତୁ ତୁମେମାନେ ବିଶ୍ୱ ପରିବର୍ତ୍ତକ ଅଟ, ତେବେ ବିଶ୍ୱ ପରିବର୍ତ୍ତନରେ ଏହି ପ୍ରକୃତି ଏବଂ ପାଞ୍ଚ ତତ୍ତ୍ୱ ମଧ୍ୟ ଆସିଯାଉଛି। ଯଦି ସେମାନଙ୍କୁ ମଧ୍ୟ ପରିବର୍ତ୍ତନ କରିପାରିବ, ତେବେ କ'ଣ ନିଜକୁ ବା ନିଜର ସାଥୀମାନଙ୍କୁ ବା ପରିବାରକୁ ପରିବର୍ତ୍ତନ କରିପାରିବ ନାହିଁ? ବିଶ୍ୱ ପରିବର୍ତ୍ତକର ଅର୍ଥ ହେଲା ଆତ୍ମାମାନଙ୍କୁ, ପ୍ରକୃତିକୁ ଏବଂ ସମସ୍ତଙ୍କୁ ପରିବର୍ତ୍ତନ କରିବା ବାଲା। ତେଣୁ ନିଜର ପ୍ରତିଜ୍ଞାକୁ ମନେ ପକାଅ। ସମସ୍ତେ ଅନେକ ଥର ବାବାଙ୍କ ସହିତ ପ୍ରତିଜ୍ଞା କରିଛ, କିନ୍ତୁ ବାପ ଦାଦା ଏହି କଥା ଦେଖୁଛନ୍ତି ଯେ ସମୟ ବହୁତ ତୀବ୍ର ବେଗରେ ଆଗେଇ ଆସୁଛି, ସମସ୍ତଙ୍କର ଡାକରା ମଧ୍ୟ ବଢ଼ି ଚାଲିଛି। ତେଣୁ ଡାକରା ଶୁଣିବା ବାଲା ଏବଂ ପରିବର୍ତ୍ତନ କରିବା ବାଲା ଉପକାରୀ ଆତ୍ମାମାନେ କିଏ? ତୁମେମାନେ ହିଁ ତ ଅଟ ନା? ବାପ ଦାଦା ତ ପୂର୍ବରୁ ମଧ୍ୟ ଶୁଣାଇ ସାରିଛନ୍ତି, ପର ଉପକାରୀ ବା ବିଶ୍ୱ ଉପକାରୀ ହେବା ପାଇଁ ତିନୋଟି ଶବ୍ଦକୁ ସମାପ୍ତ କରିବାକୁ ପଡ଼ିବ। ତାହା ତ ତୁମେମାନେ ଜାଣିଛ। ଜାଣିବାରେ ତ ସମସ୍ତେ ବହୁତ ବୁଦ୍ଧିମାନ ଅଟ। ବାପ ଦାଦା ମଧ୍ୟ ଜାଣିଛନ୍ତି ଯେ ସମସ୍ତେ ବହୁତ ବୁଦ୍ଧିମାନ ଅଟନ୍ତି। ତେବେ ପ୍ରଥମ ଗୋଟିଏ ଶବ୍ଦ ହେଲା ପରଚିନ୍ତନ। ଦ୍ୱିତୀୟଟି ହେଲା ପରଦର୍ଶନ ଏବଂ ତୃତୀୟରେ ହେଲା ପରମତ। ତେବେ ଏହି ତିନୋଟି ପର ଶବ୍ଦକୁ ସମାପ୍ତ କରିଲେ ଯାଇ ପର ଉପକାରୀ ହେବ। କାରଣ ଏହି ତିନୋଟି ଶବ୍ଦ ହିଁ ବିଘ୍ନ ରୂପ ହେଉଛି। ମନେ ପଡ଼ୁଛି ନା? ଏହା କୌଣସି ନୂଆ କଥା ନୁହେଁ। ତେବେ କାଲି ଅମୃତ ବେଳାରେ ଏହାକୁ ଚେକ୍ କରିବ। ବାପଦାଦା ମଧ୍ୟ ଚକ୍ର ଲଗାଉଛନ୍ତି, ଦେଖିବା କ'ଣ କରୁଛ? କାହିଁକିନା ଏବେ ସମୟ ଅନୁସାରେ, ଡାକରା ଅନୁସାରେ ପ୍ରତ୍ୟେକ ଦୁଃଖୀ ଆତ୍ମାକୁ ମାନସିକ ସେବାର ସକାଶ ଦ୍ୱାରା ସୁଖ ଶାନ୍ତିର ଆଞ୍ଜୁଳି ଦେବାର ଆବଶ୍ୟକତା ରହିଛି। ତେବେ ଏହାର କାରଣ କ'ଣ? ବାପଦାଦା କେବେ କେବେ ପିଲାମାନଙ୍କୁ ଅଚାନକ ଭାବରେ ମଧ୍ୟ ଦେଖିଥାନ୍ତି, ପିଲାମାନେ କ'ଣ କରୁଛନ୍ତି। କାହିଁକିନା ପିଲାମାନଙ୍କ ପ୍ରତି ସ୍ନେହ ତ ଅଛି ନା, ଏବଂ ପିଲାମାନଙ୍କ ସାଥିରେ ହିଁ ଯିବାର ଅଛି। ଏକୁଟିଆ ତ ଯିବେ ନାହିଁ। କ'ଣ ତୁମେମାନେ ସାଥିରେ ଯିବ ତ? ଯିବ ତ? ଆଗବାଲା କାହିଁକି ହାତ ଉଠାଉ ନାହାନ୍ତି? କ'ଣ ଯିବ ନାହିଁ କି? ଯିବ ନା? ବାପଦାଦା ମଧ୍ୟ ପିଲାମାନଙ୍କ ପାଇଁ ଅପେକ୍ଷା କରି ରହିଛନ୍ତି। ଆଡ଼ଭାନ୍ସ ପାର୍ଟି, ତୁମର ଦାଦିମାନେ, ତୁମର ବିଶେଷ ପାଣ୍ଡବମାନେ ତୁମମାନଙ୍କୁ ଅପେକ୍ଷା କରିଛନ୍ତି। ସେମାନେ ମଧ୍ୟ ମନ ଭିତରେ ପକ୍କା ପ୍ରତିଜ୍ଞା କରିଛନ୍ତି ଯେ ଆମେ ସବୁ ସାଥୀ ହୋଇଯିବୁ। ଅଳ୍ପ ଅଳ୍ପ ଯିବୁ ନାହିଁ, ସମସ୍ତଙ୍କୁ ସାଥିରେ ନେଇଯିବୁ। ତେଣୁ କାଲି ଅମୃତ ବେଳାରେ ନିଜକୁ ଚେକ୍ କରିବ ଯେ କେଉଁ କଥାରେ କମି ରହିଛି। କ'ଣ ମାନସିକ ସଂକଳ୍ପରେ କମି ଅଛି, ନା ବାଣୀରେ, ନା କାର୍ଯ୍ୟ ବ୍ୟବହାରରେ କମି ଅଛି? ବାପଦାଦା ଗୋଟିଏ ଥର ସବୁ ସେଣ୍ଟରଗୁଡ଼ିକର ଚକ୍ର ଲଗାଇଥିଲେ। ଶୁଣାଇବୁ କ'ଣ ଦେଖିଲେ କେଉଁ କଥାର କମି ରହିଛି? ତେବେ ଏହି କଥା ହିଁ ଦେଖିଲେ ଯେ ଗୋଟିଏ ସେକେଣ୍ଡରେ ପରିବର୍ତ୍ତନ କରି ଫୁଲଷ୍ଟପ୍ ଲଗାଇଦେବା, ଏତିକି ହିଁ କମି ରହିଛି। ଫୁଲଷ୍ଟପ୍ ନ ଲାଗିବା ପର୍ଯ୍ୟନ୍ତ ଅନେକ କିଛି ଘଟିଯାଉଛି। ବାପଦାଦା ତ ଶୁଣାଇ ଦେଇଛନ୍ତି, ଶେଷ ସମୟରେ ଗୋଟିଏ ହିଁ ବିଶେଷ ମୁହୂର୍ତ୍ତ ଏଭଳି ଆସିବ ଯେଉଁଥିରେ ଫୁଲଷ୍ଟପ୍ ଲଗାଇବାକୁ ପଡ଼ିବ। କିନ୍ତୁ ଦେଖିଲୁ କ'ଣ? ଲଗାଇବାର ଅଛି ଫୁଲଷ୍ଟପ୍‌ର ବିନ୍ଦୁ, କିନ୍ତୁ ଲାଗିଯାଉଛି କମା। ଅନ୍ୟମାନଙ୍କର କଥାକୁ ମନେ ପକାଉଛନ୍ତି, ଏଭଳି କାହିଁକି ହେଉଛି, କ'ଣ ହେଉଛି? ଏଥିରେ ପୁଣି ଆଶ୍ଚର୍ଯ୍ୟର ମାତ୍ରା ଅର୍ଥାତ୍ ବିସ୍ମୟର ଚିହ୍ନ ଲାଗିଯାଉଛି। ତେଣୁ ଫୁଲଷ୍ଟପ୍ ଲାଗୁନାହିଁ, କିନ୍ତୁ କମା, ବିସ୍ମୟବାଚକ ଚିହ୍ନ ଏବଂ ପ୍ରଶ୍ନବାଚକ ଚିହ୍ନ ଲାଗିଯାଉଛି, ଯାହାଦ୍ୱାରା ଅନେକ ପ୍ରଶ୍ନର ଧାଡ଼ି ଲାଗିଯାଉଛି। ତେଣୁ ଏହାକୁ ଚେକ୍ କରିବ। ଯଦି ଫୁଲଷ୍ଟପ୍ ଲଗାଇବାର ଅଭ୍ୟାସ ନଥିବ, ତେବେ ଅନ୍ତିମ ସ୍ଥିତି ଅନୁସାରେ ଶ୍ରେଷ୍ଠ ଗତି ହୋଇପାରିବ ନାହିଁ ବା ଉଚ୍ଚ ଗତି ହୋଇପାରିବ ନାହିଁ। ସେଥିପାଇଁ ବାପଦାଦା ହୋମୱାର୍କ ଦେଉଛନ୍ତି, ଅର୍ଥାତ୍ ଘରେ ଅଭ୍ୟାସ କରିବା ପାଇଁ ପାଠ ଦେଉଛନ୍ତି ଯେ ବିଶେଷ କରି କାଲି ଅମୃତ ବେଳାରେ ହିଁ ଚେକ୍ କରିବା ସହିତ ଚେଞ୍ଜ ମଧ୍ୟ କରିବାକୁ ପଡ଼ିବ। ତେଣୁ ଏବେ 18 ଜାନୁଆରୀ ପର୍ଯ୍ୟନ୍ତ ଗୋଟିଏ ସେକେଣ୍ଡ ଭିତରେ ଫୁଲଷ୍ଟପ୍ ଲଗାଇବାର ବାରମ୍ବାର ଅଭ୍ୟାସ କର। ଜାନୁଆରୀ ମାସରେ ସମସ୍ତଙ୍କୁ ବାବାଙ୍କ ସମାନ ହେବା ପାଇଁ ଉମଙ୍ଗ ଉତ୍ସାହ ଆସିଥାଏ ନା? ତେଣୁ 18 ଜାନୁଆରୀରେ ସମସ୍ତେ ନିଜ ନିଜର ଚାର୍ଟ ବା ଫଳାଫଳ ଲେଖି କ୍ଲାସ୍‌ରେ ଦେବାକୁ ହେବ ଯେ 18 ଜାନୁଆରୀ ପର୍ଯ୍ୟନ୍ତ ଫଳାଫଳ କିପରି ରହିଲା। ଫୁଲଷ୍ଟପ୍ ଲାଗିଲା ନା ଅନ୍ୟ କୌଣସି ମାତ୍ରା ଲାଗିଗଲା? କ'ଣ ପସନ୍ଦ ଅଟେ ତ? ପସନ୍ଦ ଅଟେ ତ ମୁଣ୍ଡ ହଲାଅ। କାହିଁକିନା ବାପଦାଦାଙ୍କର ପିଲାମାନଙ୍କ ପ୍ରତି ଅଶେଷ ସ୍ନେହ ଅଛି। ସେଥିପାଇଁ ଏକୁଟିଆ ଯିବା ପାଇଁ ଚାହୁଁନାହାନ୍ତି। ତେଣୁ କ'ଣ କରିବ? ଏବେ ଆହୁରି ତୀବ୍ର ପୁରୁଷାର୍ଥ କର। ଏବେ ଆଉ ଢିଲା ପୁରୁଷାର୍ଥ ଦ୍ୱାରା ସଫଳତା ମିଳିବ ନାହିଁ। ତେବେ ପବିତ୍ରତାକୁ ବ୍ୟକ୍ତିତ୍ୱ, ବାସ୍ତବିକତା ଏବଂ ରାଜକୀୟତା ବୋଲି କୁହାଯାଏ। ତେଣୁ ନିଜର ରାଜକୀୟତାକୁ ମନେ ପକାଅ। ଅନାଦି ରୂପରେ ମଧ୍ୟ ତୁମେ ସବୁ ଆତ୍ମାମାନେ ବାବାଙ୍କ ସହିତ ନିଜର ଦେଶରେ ବିଶେଷ ଆତ୍ମା ରୂପରେ ରହୁଛ। ଯେପରି ଆକାଶରେ ବିଶେଷ ତାରକାଗୁଡ଼ିକ ମଧ୍ୟ ଚମକୁଛନ୍ତି, ସେହିପରି ତୁମେମାନେ ଅନାଦି ରୂପରେ ବିଶେଷ ତାରକା ରୂପରେ ଚମକୁଛ। ତେଣୁ ନିଜର ଅନାଦି କାଳର ରାଜକୀୟତାକୁ ମନେ ପକାଅ। ତାପରେ ଯେତେବେଳେ ସତ୍ୟଯୁଗକୁ ଆସୁଛ, ସେତେବେଳର ଦେବତା ରୂପର ରାଜକୀୟତାକୁ ମନେ ପକାଅ। ସମସ୍ତଙ୍କ ମୁଣ୍ଡ ଉପରେ ରାଜକୀୟତାର ଆଲୋକର ମୁକୁଟ ରହିଥାଏ। ତେଣୁ ତୁମର ଅନାଦି ଏବଂ ଆଦିକାଳ କେତେ ରାଜକୀୟ ଅଟେ। ତାପରେ ଦ୍ୱାପର ଯୁଗକୁ ଆସ। ସେତେବେଳେ ମଧ୍ୟ ତୁମମାନଙ୍କର ଚିତ୍ର ବା ମୂର୍ତ୍ତିଗୁଡ଼ିକ ଭଳି ରାଜକୀୟତା ଅନ୍ୟ କାହାର ନାହିଁ। ନେତାମାନଙ୍କର, ଅଭିନେତାମାନଙ୍କର, ଧର୍ମନେତାମାନଙ୍କର ମଧ୍ୟ ଚିତ୍ର ତିଆରି କରୁଛନ୍ତି। କିନ୍ତୁ ତୁମମାନଙ୍କର ଚିତ୍ରଗୁଡ଼ିକର ପୂଜା ଏବଂ ବିଶେଷତା କେତେ ରାଜକୀୟ ଅଟେ। ଚିତ୍ରଗୁଡ଼ିକୁ ଦେଖିବା ମାତ୍ରକେ ସମସ୍ତେ ଖୁସି ହୋଇ ଯାଉଛନ୍ତି। ଚିତ୍ର ଦ୍ୱାରା ମଧ୍ୟ କେତେ ଆଶୀର୍ବାଦ ନେଉଛନ୍ତି। ତେଣୁ ଏହିସବୁ ରାଜକୀୟତାଗୁଡ଼ିକ ପବିତ୍ରତା କାରଣରୁ ହିଁ ଅଟେ। ତେବେ ପବିତ୍ରତା ବ୍ରାହ୍ମଣ ଜୀବନର ଜନ୍ମସିଦ୍ଧ ଅଧିକାର ଅଟେ। ତେଣୁ ପବିତ୍ରତାର କମି ସମାପ୍ତ ହୋଇଯିବା ଦରକାର। ତେଣୁ ଏମିତି କୁହ ନାହିଁ ଯେ ଶେଷ ସମୟରେ ହୋଇଯିବ ବା ସେତେବେଳେ ଯଦି ବୈରାଗ୍ୟ ଆସିଯିବ ତେବେ ହୋଇଯିବ। ଏହିଭଳି ବହୁତ ଭଲ ଭଲ କଥା ସବୁ ଶୁଣାଉଛନ୍ତି। ବାବା ଆପଣ ଚିନ୍ତା କରନ୍ତୁ ନାହିଁ, ସବୁ ଠିକ୍ ହୋଇଯିବ। କିନ୍ତୁ ବାପଦାଦାଙ୍କୁ ଏହି ଜାନୁଆରୀ ମାସ ସୁଦ୍ଧା ବିଶେଷ କରି ପବିତ୍ରତାରେ ସମସ୍ତଙ୍କୁ ସମ୍ପନ୍ନ କରିବାର ଅଛି। ତେବେ ପବିତ୍ରତା କେବଳ ବ୍ରହ୍ମଚର୍ଯ୍ୟ ନୁହେଁ, ବ୍ୟର୍ଥ ସଂକଳ୍ପ ମଧ୍ୟ ଅପବିତ୍ରତା ଅଟେ। ବ୍ୟର୍ଥ ବାଣୀ, ହାକିମି ଦେଖାଇବା ଭଳି କଥା, ଯାହାକୁ କ୍ରୋଧର ଅଂଶ କୁହାଯାଉଛି, ତାହା ମଧ୍ୟ ସମାପ୍ତ ହୋଇଯିବା ଦରକାର। ନିଜର ସଂସ୍କାରକୁ ଏଭଳି କର ଯାହାକି ଦୂରରୁ ହିଁ ତୁମକୁ ଦେଖି ପବିତ୍ରତାର ତରଙ୍ଗ ଅନୁଭବ କରିବେ। କାହିଁକିନା ତୁମମାନଙ୍କ ଭଳି ପବିତ୍ରତା, ଯାହାର ଫଳସ୍ୱରୂପ ଆତ୍ମା ମଧ୍ୟ ପବିତ୍ର, ଶରୀର ମଧ୍ୟ ପବିତ୍ର, ଡବଲ ପବିତ୍ରତା ପ୍ରାପ୍ତ ହେଉଛି, ଅନ୍ୟ କାହାର ନାହିଁ। ଯେତେବେଳେ ବି କୌଣସି ସନ୍ତାନ ପ୍ରଥମେ ପ୍ରଥମେ ବାବାଙ୍କ ନିକଟକୁ ଆସୁଛି, ତାକୁ କେଉଁ ବରଦାନ ମିଳୁଛି ମନେ ଅଛି? ପବିତ୍ର ଭବ, ଯୋଗୀ ଭବ। ତେଣୁ ଏହି ଦୁଇଟି କଥା ହେଲା ପ୍ରଥମେ ପବିତ୍ରତା, ଦ୍ୱିତୀୟରେ ଫୁଲଷ୍ଟପର ବିନ୍ଦୁ ଲଗାଇବା, ଅର୍ଥାତ୍ ଯୋଗୀ ହେବା। କ'ଣ ପସନ୍ଦ ଅଟେ ତ? ବାପଦାଦା ଅମୃତ ବେଳାରେ ଚକ୍ର ଲଗାଇ ଦେଖିବେ। ସେଣ୍ଟରମାନଙ୍କରେ ମଧ୍ୟ ଚକ୍ର ଲଗାଇବେ। ବାପଦାଦା ତ ଗୋଟିଏ ସେକେଣ୍ଡ ଭିତରେ ଚାରିଆଡ଼ର ଚକ୍ର ଲଗାଇ ପାରିବେ। ତେଣୁ ଏହି ଜାନୁଆରୀ ମାସ ପାଇଁ ବା ଅବ୍ୟକ୍ତ ମାସ ପାଇଁ କୌଣସି ନୂଆ ଯୋଜନା କର। ମାନସିକ ସେବା, ମାନସିକ ସ୍ଥିତି, ଅବ୍ୟକ୍ତ କର୍ମ ଏବଂ ବାଣୀକୁ ବଢ଼ାଅ। ତେବେ 18 ଜାନୁଆରୀ ଦିନ ବାପଦାଦା ସମସ୍ତଙ୍କର ଫଳାଫଳ ଦେଖିବେ। ସମସ୍ତଙ୍କର ସ୍ନେହ ଅଛି ନା? ତେଣୁ 18 ଜାନୁଆରୀ ଦିନ ଅମୃତ ବେଳାଠାରୁ ହିଁ ସ୍ନେହର ବାର୍ତ୍ତାଳାପ କରୁଛ। ସମସ୍ତେ ଏହି ଅଭିଯୋଗ କରୁଛନ୍ତି ଯେ ବାବା ଅବ୍ୟକ୍ତ କାହିଁକି ହେଲେ? ତେଣୁ ବାବା ମଧ୍ୟ ଏହି ଅଭିଯୋଗ କରୁଛନ୍ତି ଯେ ସାକାରରେ ରହି ବାବାଙ୍କ ସମାନ କେବେ ହେବ? ତେଣୁ ଆଜି ଟିକିଏ ବିଶେଷ ଧ୍ୟାନ ଆକର୍ଷଣ କରାଉଛନ୍ତି। ସ୍ନେହ ମଧ୍ୟ କରୁଛନ୍ତି। କେବଳ ପାଠପଢ଼ା ଉପରେ ଧ୍ୟାନ ଆକର୍ଷଣ କରାଉନାହାନ୍ତି, ସ୍ନେହ ମଧ୍ୟ ଅଛି। କାହିଁକିନା ବାବା ମଧ୍ୟ ଏହି କଥା ଚାହୁଁଛନ୍ତି ଯେ ମୋର ଗୋଟିଏ ବି ସନ୍ତାନ ରହି ନଯାଉ। ତେଣୁ ପ୍ରତ୍ୟେକ କର୍ମର ଶ୍ରୀମତକୁ ଚେକ୍ କର। ଅମୃତ ବେଳାଠାରୁ ଆରମ୍ଭ କରି ରାତ୍ରି ପର୍ଯ୍ୟନ୍ତ ଯାହା ସବୁ କର୍ମ କରିବା ପାଇଁ ଶ୍ରୀମତ ମିଳିଛି, ତାକୁ ଚେକ୍ କରିବ। ମଜବୁତ ଅଟ ନା? ସାଥିରେ ତ ଯିବ ନା? ଯଦି ଯିବାର ଅଛି ତେବେ ହାତ ଉଠାଅ। କ'ଣ ଯିବ ତ? ଆଚ୍ଛା, ଟିଚରମାନେ କୁହ, ପଛବାଲା, ଚେୟାରରେ ବସିବା ବାଲା ପାଣ୍ଡବମାନେ ମଧ୍ୟ ହାତ ଉଠାଅ। ତେବେ ସମାନ ହେଲେ ଯାଇ ତ ହାତରେ ହାତ ଦେଇ ସାଥିରେ ଯିବ ନା? ମୋତେ କରିବାକୁ ହିଁ ହେବ, ହେବାକୁ ହିଁ ପଡ଼ିବ। ଏହିଭଳି ଦୃଢ଼ ସଂକଳ୍ପ କର। ତେବେ 15-20 ଦିନ ପର୍ଯ୍ୟନ୍ତ ଏହିଭଳି ଦୃଢ଼ତା ରହୁଛି। ପୁଣି ଧୀରେ ଧୀରେ ଟିକିଏ ଅବହେଳା ପଣିଆ ଆସିଯାଉଛି। ତେଣୁ ଅବହେଳା ପଣିଆକୁ ସମାପ୍ତ କର। ଦେଖାଯାଉଛି ଅଧିକରୁ ଅଧିକ ଏକ ମାସ ପର୍ଯ୍ୟନ୍ତ ପୁରା ଉମଙ୍ଗ ଉତ୍ସାହ ରହୁଛି, ଦୃଢ଼ତା ମଧ୍ୟ ରହୁଛି। ପୁଣି ଏକ ମାସ ପରେ ଅଳ୍ପ ଅଳ୍ପ ଅବହେଳା ପଣିଆ ଆସିଯାଉଛି। ତେଣୁ ଏବେ ତ ଏହି ବର୍ଷ ସମାପ୍ତ ହେବାକୁ ଯାଉଛି। ଏହା ସହିତ ତୁମେ କ'ଣ ସମାପ୍ତ କରିବ? କେବଳ ବର୍ଷକୁ ସମାପ୍ତ କରିବ ନା ବର୍ଷ ସହିତ ଯାହା ବି ଯେଉଁ ସଂକଳ୍ପରେ ବି ଧାରଣାରେ ମଧ୍ୟ ଦୁର୍ବଳତା ରହିଛି, ତାକୁ ସମାପ୍ତ କରିବ ତ? ହାତ କାହିଁକି ଉଠାଉ ନାହଁ? ତେଣୁ ମନ ଭିତରେ ଆପେ ଆପେ ଏହି ରେକର୍ଡ ବାଜିବା ଦରକାର, ଅବ୍ ଘର୍ ଚଲନା ହେ। କେବଳ ଘରକୁ ଯିବାର ନାହିଁ, କିନ୍ତୁ ରାଜ୍ୟକୁ ମଧ୍ୟ ଆସିବାର ଅଛି। ଆଚ୍ଛା, ଯେଉଁମାନେ ବାପଦାଦାଙ୍କ ସହିତ ମିଳନ କରିବା ପାଇଁ ପ୍ରଥମ ଥର ଆସିଛନ୍ତି, ସେମାନେ ହାତ ଉଠାଅ, ଛିଡ଼ା ହୋଇଯାଅ। ତେବେ ପ୍ରଥମ ଥର ପାଇଁ ଆସିଥିବା ପିଲାମାନଙ୍କୁ ବିଶେଷ ଅଭିନନ୍ଦନ ଦିଆଯାଉଛି। ଯଦିଓ ଲେଟ୍ରେ ଅର୍ଥାତ୍ ବିଳମ୍ବରେ ଆସିଛ, କିନ୍ତୁ ଠୁ ଲେଟ୍ ଅର୍ଥାତ୍ ଅତି ବିଳମ୍ବ ହୋଇନାହିଁ। ପୁଣି ବି ତୀବ୍ର ପୁରୁଷାର୍ଥର ବରଦାନକୁ ସର୍ବଦା ମନେ ରଖିଥାଅ। ତୀବ୍ର ପୁରୁଷାର୍ଥ କରିବାକୁ ହିଁ ହେବ। କରିବି, ଦେଖିବି, ଏଭଳି ନୁହେଁ। କରିବାକୁ ହିଁ ପଡ଼ିବ, ନିଶ୍ଚିତ କରିବେ। ଶେଷରେ ଆସିଥିଲେ ମଧ୍ୟ ତୀବ୍ର ପୁରୁଷାର୍ଥ କରି ପ୍ରଥମ ଶ୍ରେଣୀରେ ଆସିବାକୁ ହିଁ ହେବ। ଆଚ୍ଛା, ଚାରିଆଡ଼ର ମହାନ ପବିତ୍ର ଆତ୍ମାମାନଙ୍କୁ ବାପଦାଦାଙ୍କର ବିଶେଷ ଭାବରେ ଆନ୍ତରିକ ଆଶୀର୍ବାଦ, ଆନ୍ତରିକ ସ୍ନେହ ଏବଂ ଅନ୍ତର ଭିତରେ ସମାହିତ କରିବାର ଅଭିନନ୍ଦନ। ବାପଦାଦା ଜାଣିଛନ୍ତି ଯେ ଯେତେବେଳେ ବି ବାପଦାଦାଙ୍କର ଆସିବା ହେଉଛି, ସେତେବେଳେ ଚାରିଆଡ଼ର ପିଲାମାନେ ଇମେଲ୍ ମାଧ୍ୟମରେ ହେଉ ବା ପତ୍ର ମାଧ୍ୟମରେ ହେଉ ବା ଭିନ୍ନ ଭିନ୍ନ ସାଧନଗୁଡ଼ିକ ଦ୍ୱାରା ହେଉ ଶୁଭେଚ୍ଛା ବାର୍ତ୍ତା ନିଶ୍ଚିତ ପଠାଉଛନ୍ତି। କିନ୍ତୁ ବାପଦାଦାଙ୍କୁ ସେସବୁ ଶୁଣାଇବା ପୂର୍ବରୁ ହିଁ ସମସ୍ତଙ୍କର ଶୁଭେଚ୍ଛା ବାର୍ତ୍ତା ବାପଦାଦାଙ୍କ ପାଖରେ ପହଞ୍ଚି ଯାଉଛି। କାହିଁକି ନା ଯେଉଁମାନେ ସେହିଭଳି ସିକିଲଧା ଏବଂ ଯୋଗୀ ପିଲାମାନେ ଅଛନ୍ତି, ସେମାନଙ୍କର ସଂକଳ୍ପର ସଂଯୋଗ ବହୁତ ତୀବ୍ର ଗତିରେ ପହଞ୍ଚି ଯାଇଥାଏ। ତୁମେମାନେ ତ 3-4 ଦିନ ପରେ ଯାଇ ସମ୍ମୁଖରେ ମିଳନ କରୁଛ, କିନ୍ତୁ ସେମାନଙ୍କର ଶୁଭେଚ୍ଛାର ସଂକଳ୍ପ, ଯେଉଁମାନେ ସଚ୍ଚା ପାତ୍ର ଅଟନ୍ତି, ସେମାନଙ୍କର ସଂକଳ୍ପ ସେହି ମୁହୂର୍ତ୍ତରେ ହିଁ ବାପଦାଦାଙ୍କୁ ପାଖରେ ପହଞ୍ଚି ଯାଇଥାଏ। ତେଣୁ ଯେଉଁମାନେ ବି ଆନ୍ତରିକତାର ସହିତ ମନେ ପକାଇଛନ୍ତି, ଯଦିଓ ସେମାନଙ୍କୁ କୌଣସି ସାଧନ ମିଳିନାହିଁ, ତେବେ ବି ସେମାନଙ୍କର ୟାଦ ପ୍ୟାର ମଧ୍ୟ ପହଞ୍ଚିଛି ଏବଂ ବାପଦାଦା ପ୍ରତ୍ୟେକ ସନ୍ତାନକୁ ପଦ୍ମ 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 ଗୁଣା ୟାଦ ପ୍ୟାର ପ୍ରତିଦାନରେ ଦେଉଛନ୍ତି। ବାକି ଚତୁର୍ଦ୍ଦିଗରେ ଏବେ ଦୁଇଟି କଥାର ଲହର ଖେଳାଅ। ଗୋଟିଏ ହେଲା ଫୁଲଷ୍ଟପ୍, ଦ୍ୱିତୀୟରେ ସମ୍ପୂର୍ଣ୍ଣ ପବିତ୍ରତା। ଏହାକୁ ସାରା ବ୍ରାହ୍ମଣ ପରିବାରରେ ପ୍ରସାର କରିବାକୁ ହେବ। ଯେଉଁମାନେ ଦୁର୍ବଳ ଅଛନ୍ତି, ସେମାନଙ୍କୁ ମଧ୍ୟ ସହଯୋଗ ଦେଇ ତୀବ୍ର ପୁରୁଷାର୍ଥ ଦ୍ୱାରା ପବିତ୍ର କର। ଏହା ବହୁତ ବଡ଼ ପୁଣ୍ୟ ଅଟେ। ଛାଡ଼ି ଦିଅ ନାହିଁ। ଇଏ ତ ଏହିଭଳି ଅଟେ, ଇଏ ତ ବଦଳିବ ହିଁ ନାହିଁ, ଏହିଭଳି ଅଭିଶାପ ଦିଅ ନାହିଁ। ପୁଣ୍ୟର କାମ କର, ପରିବର୍ତ୍ତନ କରି ଦେଖାଇବୁ ଏବଂ ହେବେ ନିଶ୍ଚିତ। ସେମାନଙ୍କର ଆଶାକୁ ବଢ଼ାଅ। ପଡ଼ିଯାଇଥିବା ଆତ୍ମାକୁ ଆହୁରି ତଳକୁ ଖସାଅ ନାହିଁ। ସାହାରା ଦିଅ, ଶକ୍ତି ଦିଅ। ତାହାହେଲେ ଚାରିଆଡ଼ର ସୌଭାଗ୍ୟଶାଳୀ, ଖୁସିବାସିଆ ଏବଂ ସମସ୍ତଙ୍କୁ ଖୁସି ବାଣ୍ଟିଲା ବାଲା ପିଲାମାନଙ୍କୁ ବହୁତ ବହୁତ ୟାଦ ପ୍ୟାର ଏବଂ ନମସ୍ତେ। ଆମ ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ, ନମସ୍ତେ, ନମସ୍ତେ ଏବଂ ସୁପ୍ରଭାତ। ବରଦାନ: ଚେକିଂ କରିବାର ବିଶେଷତାକୁ ନିଜର ନିଜସ୍ୱ ସଂସ୍କାର ରୂପରେ ଜମା କରୁଥିବା ମହାନ ଆତ୍ମା ହୁଅ। ଚେକିଂ କରିବାର ବିଶେଷତାକୁ ନିଜର ନିଜସ୍ୱ ସଂସ୍କାର ରୂପରେ ଜମା କରୁଥିବା ମହାନ ଆତ୍ମା ହୁଅ। ଯାହା ବି ସଂକଳ୍ପ କର, କଥା କୁହ, କର୍ମ କର, ସମ୍ବନ୍ଧରେ ବା ସମ୍ପର୍କରେ ଆସ, କେବଳ ଏତିକି ଚେକିଂ କର ଯେ ଏହା ବାବାଙ୍କ ଭଳି ଅଟେ ତ? ପ୍ରଥମେ ମିଳାଅ, ତାପରେ କର୍ମରେ କର। ଯେପରି ସ୍ଥୂଳ ରୂପରେ ମଧ୍ୟ କେତେ ଜଣଙ୍କର ସଂସ୍କାର ରହିଛି, ପ୍ରଥମେ ଚେକ୍ କରିବେ, ତାପରେ ସ୍ୱୀକାର କରିବେ। ସେହିପରି ତୁମେମାନେ ତ ମହାନ ପବିତ୍ର ଆତ୍ମା ଅଟ। ତେଣୁ ନିଜର ଚେକିଂ କରିବାର ମେସିନାରୀକୁ ପ୍ରଖର କର। ଏହାକୁ ନିଜର ନିଜସ୍ୱ ସଂସ୍କାର ରୂପରେ ଜମା କର। ଏହା ହିଁ ସବୁଠାରୁ ବଡ଼ ମହାନତା। ସ୍ଲୋଗନ: ସମ୍ପୂର୍ଣ୍ଣ ପବିତ୍ର ଏବଂ ଯୋଗୀ ହେବା ହିଁ ସ୍ନେହର ପ୍ରତିଦାନ ଦେବା। ସମ୍ପୂର୍ଣ୍ଣ ପବିତ୍ର ଏବଂ ଯୋଗୀ ହେବା ହିଁ ସ୍ନେହର ପ୍ରତିଦାନ ଦେବା। ଅବ୍ୟକ୍ତ ଇଶାରା: ଏହି ଅବ୍ୟକ୍ତି ମାସରେ ବନ୍ଧନ ମୁକ୍ତ ହୋଇ ଜୀବନ ମୁକ୍ତ ସ୍ଥିତିର ଅନୁଭବ କର। ଏବେ ଯାହା ବି ସବୁ ପରିସ୍ଥିତି ଗୁଡ଼ିକ ଆସୁଛି ବା ଆସିବାକୁ ଯାଉଛି, ପ୍ରକୃତିର ପାଞ୍ଚୋଟି ଯାକ ତତ୍ତ୍ୱ ଭଲ ଭାବରେ ହଲଚଲ କରିବାକୁ ଚେଷ୍ଟା କରିବେ, କିନ୍ତୁ ଜୀବନମୁକ୍ତ ବିଦେହୀ ଅବସ୍ଥାର ଅଭ୍ୟାସୀ ଆତ୍ମା ଅଚଳ, ଅଟଳ, ପାସ୍ ୱିଥ୍ ଅନର୍ ହୋଇ ସବୁ କଥାକୁ ସହଜରେ ଅତିକ୍ରମ କରିଯିବ। ସେଥିପାଇଁ ନିରନ୍ତର କର୍ମଯୋଗୀ, ନିରନ୍ତର ସହଜଯୋଗୀ, ନିରନ୍ତର ମୁକ୍ତ ଆତ୍ମାର ସଂସ୍କାର ଏବେଠାରୁ ହିଁ ଅନୁଭବ କରିବାକୁ ହେବ। ଓମ୍ ଶାନ୍ତି। ଶୀତ ସକାଳର ଶୀତଳ ଧରଣୀ କରେ ତୁମକୁ ସ୍ୱାଗତ। ଆସିଛ ଧରାକୁ ହେ ନୂଆ ବରଷ, ସାଥେ ଧରି ଶୁଭାଶିଷ। ପଠାଇଛନ୍ତି କି ପ୍ରିୟ ବାବା ମୋର ମୁକତିର ଉପହାର। ଦେଇଥିଲେ କଥା, ସଜବାଜ ହୁଅ, ମୋ ସାଥେ ଫେରିବ ଘର। କହିଥିଲେ ଦିନେ ଆଶୀର୍ବାଦ ଜମା। କରୁଥିବ ନିତିଦିନ। ଫରିସ୍ତା ପୋଷାକ ସ୍ୱମାନର ମାଳ କରୁଥିବ ପରିଧାନ। ଅଚଳ ଅଟଳ ସ୍ଥିତିରେ ରହିବ, ମାୟାକୁ କରି ଅଧୀନ। ଅନ୍ତିମ ପରୀକ୍ଷା ନିକଟ ହୋଇଲା, ଭୁଲିବନି ଡ୍ରାମା ଜ୍ଞାନ। ମନ, ବଚନ ଓ କର୍ମରେ ତୁମର ଶୁଭ ଭାବ ରଖିଥିବ। ନୂତନ ବରଷ ନୂତନ ସୃଷ୍ଟିରେ ସୁଖ ଶାନ୍ତି ବରସିବ। ହେ ନୂଆ ବରଷ, ବାବାଙ୍କ ଆଶିଷ ବିତରିବ ବ୍ରହ୍ମାସୁତ। ନିର୍ବିଘ୍ନ ନିରୋଗ ରହିଥାନ୍ତୁ ସର୍ବେ, ସୁଖୀ ହେଉ ଏ ଜଗତ। ହେ ନୂଆ ବରଷ, ବାବାଙ୍କ ଆଶିଷ ବିତରିବ ବ୍ରହ୍ମାସୁତ। ନିର୍ବିଘ୍ନ ନିରୋଗ ରହିଥାନ୍ତୁ ସର୍ବେ, ସୁଖୀ ହେଉ ଏ ଜଗତ। ଶୀତ ସକାଳର ଶୀତଳ ଧରଣୀ କରେ ତୁମକୁ ସ୍ୱାଗତ। ଆସିଛ ଧରାକୁ ହେ ନୂଆ ବରଷ, ସାଥେ ଧରି ଶୁଭାଶିଷ।